ଆମ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଓଡ଼ିଶାର ମୋଷ୍ଟ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲ୍କୁ ସ୍ୱାଗତ। ବନ୍ଧୁମାନେ, ଆପଣଙ୍କ ଭିତରୁ ଯେଉଁମାନେ ଆମର ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ଦୟାକରି ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଖବରର ଭିତିରି ରହସ୍ୟ ଜାଣିବାକୁ ସକ୍ଷମ ହୁଅନ୍ତୁ, କାରଣ ଆମେ ଆପଣଙ୍କୁ ଜଣାଇବୁ ଭିତିରି କଥା ଯାହା ଆପଣ ଆଉ କେଉଁଠୁ ଜାଣିବାକୁ ପାଇବେ ନାହିଁ। ଫ୍ରେଣ୍ଡସ୍, ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ଦେବୁ ବୋଷଙ୍କର କାଲି ରାତିରେ ହାଇଦ୍ରାବାଦଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ସମଗ୍ର ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ତାଙ୍କ ବିୟୋଗରେ ଶୋକବାର୍ତ୍ତା ପଠାଇଛନ୍ତି। ଏବେ ଆସନ୍ତୁ ଦେଖିବା ଆମର ପ୍ରିୟ ଅଭିନେତା ଦେବୁ ବୋଷଙ୍କର କିଛି ସିନେମାର କିଛି ଫଟୋ।